ବାବାଙ୍କ ନାଁକୁ ତଳେ ପକାଇଦେଲା ଝିଅ ଉପାସନା। ବିଜେପିରେ ଜିତି ଏବେ ବିଜେପି ବିରୋଧରେ କରୁଛନ୍ତି ଷଡ଼ଯନ୍ତ୍ର। ଉପାସନା ବିଜେପି କର୍ମୀ ନେଇ ବିଜେଡ଼ିରେ ମିଶିବେ ବୋଲି ଆସିଲା ଖବର। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ରଙ୍କ କାର୍ଯ୍ୟଶୈଳୀକୁ ନେଇ ଉଠିଲାଣି ପ୍ରଶ୍ନ। ସେ କାହାକୁ ନେଇ କରୁଛନ୍ତି ରାଜନୀତି? ତାଙ୍କ ରାଜନୀତିର ଉତ୍ସ କିଏ? ବିଜେପି କର୍ମୀ, ଦଳର ସଂଗଠନ, ସାଧାରଣ ଜନତା ନା ନିଜର ବୋକ୍ଚାବୁହା ଗୋଷ୍ଠୀ? କାହା ସ୍ୱାର୍ଥରେ ଉପାସନା? ନା ନିଜର ପତିଆରା ନା ଦବଦବା ରଖିବା ପାଇଁ ସେ ବିଜେପି ସଂଗଠନକୁ ଦଳିମକଚି ଦେଉଛନ୍ତି? ଏଭଳି ଚର୍ଚ୍ଚା ଏବେ ବ୍ରହ୍ମଗିରିରେ ଜୋର ଧରିଲାଣି। କ୍ଷମତାକୁ ଆସିବାର 6 ମାସ ଭିତରେ ଉପାସନା ଯେ କେବଳ ବିବାଦ ହେଉନାହାନ୍ତି, ଲୋକଙ୍କ ଭରସା ହରାଇବା ଚର୍ଚ୍ଚା ହେଉଛି। ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ହେଉଛନ୍ତି ଜଣେ ଉଦ୍ୟୋଗମାନ ରାଜନେତା। ରାଜନୀତିରେ ଲମ୍ବା ଭବିଷ୍ୟତ ରହିଛି ତାଙ୍କର। ବିଜେପି ଭଳି ଜାତୀୟ ଦଳରେ ସେ ବ୍ରେକ୍ ପାଇବା ପରେ ବିଜେଡ଼ିକୁ ହରାଇ ଜିତିଥିଲେ। ପୁରା ବିଜେପି ସଂଗଠନ ତାଙ୍କ ପାଇଁ ଲାଗିଥିଲା। ନିର୍ବାଚନ ବେଳେ ବିଜେପି ସଂଗଠନ ସଂରକ୍ଷଣରେ ଥିବା ଉପାସନା ଜିତିବା ପରେ କାଳେ ନିଜସ୍ୱ ସଂଗଠନ ଆରମ୍ଭ କରିଦେଲେଣି। ତାଙ୍କ ବାପା ଲୁଲୁ ମହାପାତ୍ରଙ୍କ କିଛି ସମର୍ଥକକୁ ନେଇ ଚଳାଇଛନ୍ତି ରାଜନୀତି। ବିଜେପି ସଂଗଠନ ତାଙ୍କ ପାଇଁ ଗୁରୁତ୍ୱ ରଖୁନି। ବିଶେଷ କରି ଆର୍ଏସ୍ଏସ୍ ମଧ୍ୟ ତାଙ୍କ ପାଇଁ ବ୍ରହ୍ମଗିରି ଉପାସନାଙ୍କ ପାଇଁ ସେପରି ସ୍ଥିତି ରଖୁନାହିଁ, ଯାହାକୁ ନେଇ ଆର୍ଏସ୍ଏସ୍ ସଦସ୍ୟମାନେ ବି ତାତିଲେଣି। ହେଲେ ଖାମଖିଆଲି ଉପାସନାଙ୍କ କାଳେ ସେଥିପ୍ରତି ଗୁରୁତ୍ୱ ନାହିଁ। କେବଳ ସେତିକି ନୁହେଁ, ନିର୍ବାଚନ ପୂର୍ବରୁ କାହାର ଛୁଆକା ଖାଉଥିଲେ ତ କାହା ଘରେ ବସି ଗପୁଥିଲେ, ବୟସ୍କଙ୍କ ସହ ବସି କଥା ହୋଇ ସମସ୍ୟା ବୁଝୁଥିଲେ। ହେଲେ ନିର୍ବାଚନ ଜିତିବା ପରେ ତାଙ୍କୁ ଆଉ ଲୋକଙ୍କ ପାଖରେ ଦେଖିବାକୁ ମିଳୁନି। ନା ବ୍ରହ୍ମଗିରି ଲୋକ ଦରକାର, ନା ବିଜେପି ସମର୍ଥକମାନେ ଦରକାର। ଏବେ ତାଙ୍କ ଲୁଲୁ ସେନା ହିଁ ବ୍ରହ୍ମଗିରିରେ କାଳେ ସର୍ବେସର୍ବା। ସେମାନେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଉପାସନା ବି ତାଙ୍କରି ପରାମର୍ଶରେ କାମ କରୁଥିବା କୁହାଯାଉଛି। ଏହା କରି ସେ ତାଙ୍କ ବାପାଙ୍କ ସଂଗଠନକୁ ପ୍ରାଧାନ୍ୟ ଦେଇ ବିଜେପିକୁ ତଳକୁ ଠେଲୁଛନ୍ତି। ଉପାସନାଙ୍କ ଏହି କାର୍ଯ୍ୟକୁ ନେଇ ଲୋକଙ୍କ ମଧ୍ୟରେ ପ୍ରତିକ୍ରିୟା ବଢ଼ିଲାଣି। ବିଜେପି ସରକାରରେ ଲୁଲୁ ଗୋଷ୍ଠୀ ବା ଉପାସନାଙ୍କ ସ୍ୱତନ୍ତ୍ର ଗୋଷ୍ଠୀଙ୍କ ପ୍ରଭାବ ବିଜେପିର ପୁରୁଣା କର୍ମକର୍ତ୍ତା ସଂଗଠନମାନଙ୍କୁ ପ୍ରଭାବିତ କରୁଛି। ମାତ୍ର ଉପାସନା ବିଧାୟିକା ବୋଲି ସମସ୍ତେ ନିରବ ରହୁଛନ୍ତି। ନିର୍ବାଚନର 6 ମାସ ମଧ୍ୟରେ ଉପାସନାଙ୍କ ଉପରୁ ଲୋକେ ଭରସା ହରାଇଥିବା କହୁଛନ୍ତି। ଏମିତି ଚାଲିଲେ ବିଜେପି ବ୍ରହ୍ମଗିରିରେ ତାର ସଂଗଠନ ସୁଦୃଢ଼ କରିବ କ'ଣ, ଦୁର୍ବଳ ହେବ। ଉପାସନାଙ୍କ ପୂର୍ବରୁ ତାଙ୍କ ଦାଦା ଲଲିଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସମୟରେ ବି ବିଜେପି ଦୁର୍ବଳ ହୋଇଥିଲା। ଆର୍ଏସ୍ଏସ୍ କୌଣସି ପ୍ରକାରର ସ୍ଥିତିକୁ ସମ୍ଭାଳି ରଖିଥିଲା। ଏବେ ଏମ୍ପି ସମ୍ବିତ ପାତ୍ରଙ୍କ ପ୍ରୋତ୍ସାହନ ଯୋଗୁଁ କାଳେ ଉପାସନା ଲୋକଙ୍କୁ ଭୁଲିବା ଆରମ୍ଭ କରିଛନ୍ତି। ଉପାସନାଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ର ବ୍ରହ୍ମଗିରିବାସୀଙ୍କ ପାଇଁ ବେଶ୍ ତତ୍ପର ଥିଲେ। ବକ୍ଷିଙ୍କ ପରିବାରର ଦାୟଦ ଭାବେ ଲୁଲୁ ସର୍ବଦା ଲୋକଙ୍କୁ ପ୍ରାଧାନ୍ୟ ଦେଉଥିଲେ। ମାତ୍ର ଉପାସନାଙ୍କ କାମ ଲୁଲୁ ଆଭିମୁଖ୍ୟକୁ ବିରୋଧ କରୁଛି ବୋଲି କୁହାଯାଉଛି। ତେବେ ଦେଖାଯାଉ, ଉପାସନା ବିଜେପିକୁ ସୁଦୃଢ଼ କରୁଛନ୍ତି ନା ନିଜ କ୍ୟାମ୍ପକୁ ବଳ ଦେଇ ଆଗକୁ ପତିଆରା ବଢ଼ାଉଛନ୍ତି।